ଅଲଗା ଅଲଗା ସମୟ ଥି ଆମେ ବାଲି ଚୋରି ଚାଲାଣ ଘଟଣା ଶୁଣୁଛୁ ହେଲେ ସେହି ବାଲି ଚୋରା ଚାଲାଣ ଥି ଅଙ୍କୁଶ ଲାଗୁଛେ କେ ଅଙ୍କୁଶ ଦୂରର କଥା ବାଲି ଚୋରା ଚାଲାଣ ଉପରେ ଖଣି ବିଭାଗର ଧ୍ୟାନ ବି ନାହିଁ ଯିବାର ଆଉ ସେଥିଲାଗି ବାଲି ଚୋରା ଚାଲାଣ ଥର ଥର ହଉଥିବାର ଘଟଣା ଆମର ମାନଙ୍କ ସାମ୍ନାକେ ଆସୁଛେ ଆଉ ସେହି ବାଲି ଚୋରି ଚାଲାଣ ଥି ଲାଭ ତ ହଉଛେ କୋଟି କୋଟି ଟଙ୍କାର ହେଲେ ଫାଇନ୍ ମାତ୍ର 50,000 ଥି ସୀମିତ ରହିଯାଉଛେ ବେଆଇନ ବାଲି ଚାଲାଣ ଆଉ ବନ୍ଦ ହେବାର ନା ନାଇଁ ନେବାର ଏବେ ଝାରସୁଗୁଡ଼ା ଜିଲ୍ଲା କୁଲାବରା ବ୍ଲକ ଭୀମଜୋର ବାଲିଘାଟ ନୁ ବେଆଇନ ବାଲି ଚାଲାଣ ହଉଥିବା ନେଇକରି ଗଣମାଧ୍ୟମକେ ପ୍ରକାଶ ହେଇଥିଲା ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗା ଥି ଯଦି କହେମା ବେଲକେ ବେଲେ ଚାରିଦିକ ଥି ନଦୀ ରହିଛେ ଆଉ ସେହି ନଦୀ ଥି ବାଲି ଚାଲାଣ ହଉଛେ କେନେ ବାଲି ଘାଟ ବନ୍ଦ ଥାଇକରି ସେନୁ ବାଲି ଚାଲାଣ ହଉଛେ ତ କେନେ ବାଲିଘାଟର ଲିଜ୍ ଥାଇକରି ସେନୁ ବେଆଇନ ବାଲି ଚାଲାଣ ହଉଛେ ଆଉ ଏବେ ଇ ବେଆଇନ ବାଲି ଚାଲାଣ ଝାରସୁଗୁଡ଼ା ଜିଲ୍ଲା କୁଲାବରା ବ୍ଲକ ଭୀମଜୋର ବାଲିଘାଟନେ ଦେଖବାର୍କେ ମିଳିଛେ ଭୀମଜୋର ବାଲିଘାଟକେ ଖଣି ବିଭାଗ ଆଡ଼ୁ ନିଲାମରେ ଦିଆଯାଇଛେ ବାଲିଘାଟକେ ଲିଜ୍ ଥି ନେଇଥିବାର ଠେକେଦାର 2023-24 ବରଷ ଲାଗି ରୟାଲ୍ଟି ପଇସା ଜମା ନାଇଁ କରିଥିବାର ବେଲ୍କେ 2024-25 ବି ରୟାଲ୍ଟି ପଇସା ଜମା ନାଇଁ କରି ଖଣି ବିଭାଗ ଆଡ଼ୁ ବାଲିଘାଟକେ ଫର୍ମ ବି ଇସ୍ୟୁ କରାଯାଇ ନାଇଁ ଯାଏ ଫର୍ମ ଇସ୍ୟୁ କରା ନାଇଁ ଯାଏ ହେଲେ ବି ନଦୀ ବାଲି ଉପରେ ରାସ୍ତା ବନେଇ କରି ପକ୍ଲିନ୍ ମେସିନ୍ ଲଗେଇ କରି ଠିକେଦାର ବାଲି ଉଠେଇ ଚାଲିଥିଲେ ବେଆଇନ ଭାବେ ବାଲି ଉଠା ହଉଥିବା ଜଣା ଜାଣବାର ପରେ ଭୀମଜୋରର ଗ୍ରାମବାସୀ ବିରୋଧ କରିଥିଲେ ଜିଲ୍ଲା ଖଣି ଅଧିକାରୀଙ୍କ ଥର ଥର ଫୋନ୍ ବି କରିଥିଲେ ଆଉ 4-5 ଘଣ୍ଟା ଲେଟ୍ ଥି ଝାରସୁଗୁଡ଼ା ଖଣି ବିଭାଗର ଅଧିକାରୀ ଆଉ କୁଲାବରା ପୁଲିସ ବାଲିଘାଟକେ ଚଢ଼ଉ କରିଥିଲେ ଚଢ଼ଉ କରି ବାଲି ଲୋଡିଂ ଲାଗିଥିବାର ଗୋଟେ ପୋକ୍ଲିନ୍ ମେସିନ୍ ଜବ୍ କରାଯାଇଥିଲା ଚଢ଼ଉ ସମୟ ଥି 2 ବାଲି ବୋଝେଇ ହାଇବା ଫେରାର ହେଇଯାଇଥିଲା ତେବେ ଖଣି ବିଭାଗ ଅଧିକାରୀ ଜବ୍ତ ମେସିନ୍ ବାବଦ ଥି 50,000 ଟଙ୍କା ଜରିମାନା କାଟି କରି ଚୁପ୍ ବସିଥିବାର ଅଭିଯୋଗ ହେଇଛି ଗଲା 5 ମାସ ନୁ ଅଧିକା ହେଲାନ ଦିନ ରାତ ବାଲି ଖନନ ହଉଛେ କୋଟି କୋଟି ଟଙ୍କାର କାରବାର ହଉଛେ ହେଲେ ଖାଲି 50,000 ଟଙ୍କାର ଜରିମାନା ଘଟଣାକେ ସ୍ଥାନୀୟ ଲୋକମାନେ ବିଲକୁଲ ହଜମ କରି ନାଇଁ ପାରବାର ବାଲି ଉଠେଇଥିବା ଜାଗାର ମାପ କରାଯାଇ କରି ବେନିୟମ ବାଲି ଉଠାନ ଆକଳନ କରବାର ଲାଗି ଅଞ୍ଚଳବାସୀ ଦାବି କରିଛନ୍ ଆଉ ଉଚିତ ହିସାବକେ ଫାଇନ୍ କାଟବାର ଲାଗି ଖଣି ବିଭାଗକେ ଦାବି କରିଛନ୍ ଆଉ ଝାରସୁଗୁଡ଼ାର କେନ୍ କେନ୍ ଜାଗା ନେ ଏନ୍ତା ବାଲି ଚୋରି ନିୟମ ନାଇଁ ମାନିକରି ବାଲି ଚୋରି ହଉଥିବାର ଘଟଣା ଆମେ ମାନେ ଆପଣଙ୍କୁ ୱାରେଲ୍ ଝାରସୁଗୁଡ଼ା ମାଧ୍ୟମରେ ନିଶ୍ଚୟ ଦେଖାଇମୁ ନୂଆ ବରଷ ସଜବାଜ ସବୁଆଡେ ନୂଆ ଜିନିଷ ଘିନ୍ବାର ବିକ୍ବାର ଆରମ୍ଭ ହେଇଗଲାନ ସେ ଭିତରେ ସବୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ ତା କଭର ଯଦି ନୂଆ ମୋବାଇଲ କଭର ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲ୍ଡ ମଙ୍ଗଲ ବଜାର ସବୁ ପ୍ରକାରର କଭର ମିଳୁଛେ ସେନ ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର ଡେରି ନାଇଁ କରି ଜଲ୍ଦି ଯାଅ କଭର ୱାର୍ଲ୍ଡ।